ମୋର ବଡ଼ସାହିବାସୀ ମୋତେ ବହୁତ ଆଶା ଭରସା ବିଶ୍ୱାସ ଦେଇକି ଯେଉଁ ବିଧାୟକ କଲେ ମୁଁ 2 ବର୍ଷ ଭିତରେ କ'ଣ କଲି ଯାହା କଲି ଠିକ୍ କଲି ନା ଭୁଲ କଲି ତ ମୁଁ ଉଚିତ ମନେ କଲି କ'ଣ ଉନ୍ନତିମୂଳକ କାମ ହେଇଛି ବା କ'ଣ ହେଇପାରିନାହିଁ କରୋନା ମହାମାରୀ ଯୋଗୁଁ କେଉଁ ଜାଗାଟା ମୁଁ ପହଞ୍ଚି ପାରିନାହିଁ ବା ଆଗକୁ କ'ଣ କରିବା ପାଇଁ ଯୋଜନା ଅଛି ସେ ସମସ୍ତ ବିବରଣୀ ମୋ ନିର୍ବାଚନ ମଣ୍ଡଳୀର ବାସୀଙ୍କୁ ଜଣାଇବା ପାଇଁ ମୁଁ ରିପୋର୍ଟ କାର୍ଡ଼ ଗୋଟେ ବନେଇ ସମସ୍ତ ତଳସ୍ତର ପର୍ଯ୍ୟନ୍ତ ଲୋକମାନଙ୍କୁ ଜଣାଇବା ପାଇଁ ମୁଁ ଉଚିତ ମନେ କଲି। ମୋ ନିର୍ବାଚନ ମଣ୍ଡଳ CAC ବଡ଼ସାହି CAC ବେତନ CAC ଆଣିବା ପାଇଁ ଆପଣ ଜାଣିଥିବେ ମୁଁ ପ୍ରଥମ ବିଧାୟକ ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି, ଯେଉଁଟାକି ପ୍ରିଭିଲେଜ୍ ମୋସନ୍ ଆଣିଥିଲି, ଏବଂ ତାପରେ ନିଶ୍ଚିତ ଭାବରେ ବଡ଼ସାହି ବେତନଟରେ କିଛି ମାତ୍ରାରେ ଡକ୍ଟର ସମସ୍ୟା ଦୂର ହୋଇଛି ଏବଂ ବହୁତ ଆହୁରି ସ୍ପେଶାଲିଷ୍ଟ ଆସିବାର ଅଛନ୍ତି, ଆଉ ତା ପାଇଁ ଚେଷ୍ଟା ମଧ୍ୟ ଚାଲିଛି ଏବଂ ଯାହା ବି ଅସୁବିଧା ଅଛି ମୁଁ ତାଙ୍କୁ ଖୁବ୍ ଶୀଘ୍ର ମୋର ଶକ୍ତି ମୁତାବକ ତାକୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି।